ସମାଜରେ ଆଜି ବି ଅନ୍ଧବିଶ୍ୱାସ କୁସଂସ୍କାର ଭଳି ଅସାମାଜିକ କଳ୍ପନା ଭରି ରହିଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଆଜି ଘାଣ୍ଟି ହେଉଛି। ମଣିଷ ସମାଜରେ ରହିବାକୁ ଭଲ ପାଏ, ସମାଜ ବ୍ୟକ୍ତିର ଦୁଃଖ ସୁଖରେ ଠିଆ ହୋଇଥାଏ, କିନ୍ତୁ ଯେତେବେଳେ ସମାଜ ମଣିଷକୁ ଦୂରେଇ ଦିଏ ତାହେଲେ ଅସହାୟ ହୋଇ ଜୀବନ ଜୀଇଁବାକୁ ସେ ବାଧ୍ୟ ହୋଇଥାଏ। ହେଲେ ଦୁର୍ଭାଗ୍ୟ ସବୁ ବୁଝିସାରିଥିବା ସମାଜ କାହିଁକି ବେଳେବେଳେ ପରକରେ ଏବଂ ଅସହାୟ କରି ଛାଡ଼ିଦିଏ, ଯାହା ଏକ ବିଡ଼ମ୍ବନାର ବିଷୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଛାପି ଗାଁରେ। ଏପରି ଏକ ଦାରୁଣ ଚିତ୍ରଟି ହେଉଛି ଏକ ଅସହାୟ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିର। ନାମ ହେଉଛି କଦମା ମାଝି। ଦୀର୍ଘ ଦିନ ହେବ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା କଦମାକୁ ଆଜି ସମାଜ ଅଲଗା କରିଦେଇଛି। ଏହି ବ୍ୟାଧି ପାଇଁ ସେ ଅବିବାହିତ ଥିବାବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ କଦମାକୁ ଅଲଗା କରିଛି। ଫଳରେ ଗାଁଠୁ ଦୂର ରାସ୍ତା କଡ଼େ ଏକ ଜଙ୍ଗଲରେ ଆଦିମ ମଣିଷ ରହିଥିବା ବେଳେ ଏକ ପଥର କୁଡ଼ିଆରେ ସେ ରହିବାକୁ ବାଧ୍ୟ ହେଉଛି। ପିଇବା ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରି ବାରଣ କରୁଥିବା କହିଛନ୍ତି କଦମା ମାଝି। ଯେ କେହି ହେଉ ନା କାହିଁକି, ନ ଦେଖିଲେ ବିଶ୍ୱାସ କରିହେବନି। ଏହି ବ୍ୟାଧି ଶରୀରକୁ ଯେଉଁ କଷ୍ଟ ଦେଇଛି ତାଠାରୁ ଭୟଙ୍କର ହୋଇପଡ଼ିଛି ବାସନ୍ତ ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଏବଂ ଦୟନୀୟ ହୋଇପଡ଼ିଛି ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତ। ପଞ୍ଚାୟତ ବି ତଳ ଚାପି ହେଇଗଲା ଆଜ୍ଞା, ଆଉ ଏମିତି ଅବସ୍ଥାରେ ରହିଯାଉଛି। ମୋର କଷ୍ଟ ଦେଖ ଆଜ୍ଞା, ତମେ ମୋର ଶୀତର କି ମୋର ଠେମରା କରିନିଅ। ଏତେ ଅବସ୍ଥାରେ ଆଜ୍ଞା ରହିଯାଉଛି ମୁଇଁ। କେନ୍ ମା ନାହିଁ, ବାପା ନାହିଁ, ଭାଇ ନାହିଁ, ପୋହ ନାହିଁ। କକା ପତ୍ରା ଭାଇମାନଙ୍କୁ କାମ କରିଦେଲେ ଆଜ୍ଞା, ବତିଆ ସତିଆ ପଟାଇଲେ କହୁଛି, ଏଇଟା ବି ନାଇଁ ଚଲି ହେବାର। ସରକାର ତମକେ ଗ୍ରହଣ ନାଇଁ କରବାର କି ମୁଇଁ ନାଇଁ, ସରକାରକେ ମୁଇଁ ଆପତ୍ତି ନାଇଁ କରିପାରବାର, କହି ନାଇଁ ପାରବାର। ରାମପୁର ଯାଇ ଯାଇକରି ତମେ ରାମପୁର ଯିବି ବୋଲେ ଆଜ୍ଞା, ଗାଡ଼ି ଫାଡ଼ିରେ କି କେନ୍ ଅଟୋ ଉଠାଲେ ଅଟୋ ଲୋକ ଏ କେନ୍ ଜଗା ଦେବେ ଆଜ୍ଞା, କୁର୍ଚା କୁର୍ଚି ହେଇକରି ବସିକରି କେନ୍ ମୋତେ ଗୋଟେ ଲୋକ ବହି ନେବେ କି। ତମର ପିଲା ଟୁକେଲ କେତେ ପିଲା ଟୁକେଲ ନାଇଁ ନା ଆଜ୍ଞା, ଗୋଟେ ଜଣ ପରିବାର ଲୋକ ବୋଲେ ଆମର କକା ପତ୍ର ତଲଜାପି ଅସନ ଆଜ୍ଞା, ଉଡ଼ି ସାମ୍ନାରେ ଅସନ। ତମକେ ଚାଉଳ ମିଳୁଛେ କି ନାଇଁ ସରକାର ତରଫରୁ? ସରକାର ଚାଉଳ କାର୍ଡ ଚାଉଳ ନାଇଁ ମିଳିଲା ନା ଆଜ୍ଞା। କେତେ ମିଳୁଥିଲା ଆଗେ? ଆଗେ ମିଳୁଥିଲା ଯେ 5 କେ ଯେ ତ ଏବେ ମିଳୁଛି, ମିଳିଥିଲା ଆଜ୍ଞା। ଆଗକୁ ମିଳିଥିଲା 25 କେଜି ମିଳିଥିଲା ଆଜ୍ଞା, ସେ କାର୍ଡ଼ ବି କାଟି ହେଇଗଲା। ଆଉ ଏବେ 5 କେଜି କାର୍ଡ଼ ବି ମିଳିଥିଲା, ସେଟା ବି ଏବେ କାଟିଥିଲା ଆଜ୍ଞା। ଭତ୍ତା ମିଳିଥିଲା କି? ଭତ୍ତା ମିଳିଥିଲା ଆଜ୍ଞା, ଏ ମାସଟା ଗଲା ମାସଟା ନାଇଁ ପାଇ। ଆଉ ଘର? ଘର ନାଇଁ ପାଏ ଆଜ୍ଞା। ଘର ବି ତମକୁ ନାଇଁ ମିଳେ? ନାଇଁ। ଆଚ୍ଛା, ତମେ ଏଇ ଜାଗାରେ କେନ୍ତା ତମ ଘର କୁଡ଼ିଆ କଲ? ଏଇଟା ଆଜ୍ଞା ସେ ଆମ କକା ପତ୍ର ପିଲାମାନଙ୍କୁ କରିଦିଅ ବୋଲାକେ, ଏଇଟା ଟିକେ ଭଲ ଭଲ କାନା କରିଦେଲେ ଆର୍ ଏତେ ରହିଯାଉଛେ ବର୍ଷା ଅନ୍ଧାର ବୋଲିକି ମଲା ପରି ହେଇକରି ରହିଯାଉଛେ, ଗାଈ ଗୋରୁ ବଳିଆ ହେଇକରି। ଆପଣ ଦେଖୁଛ ତ ସେ ବନ ପାହାଡ଼ କି ମାହାର ଲୋକ ନାହିଁ, ବାପାର ଲୋକ ନାହିଁ, କି କେନ୍ ସାହା ହେବା ଲୋକ ନାହିଁ ନା। ହେଲେ ତମେ ଗାଁରେ ନାଇଁ ଥାଇକରି ଗୋଟେ ପାହାଡ଼ ଜଙ୍ଗଲ ଭିତରେ କାଇଁ କରମୁ? ହେନ୍ତା ତ ଲୋକ ଗୁର୍ନା ଖୋଳି ଦେବେ ବୋଲି କରେ ଆଜ୍ଞା। ତମର ପାଖେ କେନ୍ ମାନେ ଅଫିସର ମାନେ ଆଇଲେ ନା ତମକୁ ଦେଖବା? ନାଇଁ ଆଜ୍ଞା, ନାଇଁ ଆସି। କେନ୍ ନେତା ମାନେ ଦେଖି ଆଇଲେ ନା? ନେତା ବି ନାଇଁ ଆଜ୍ଞା, ଏ ବାଟକେ ବୁଲୁଛନ୍ ଆଜ୍ଞା, କେ ବୋଲି କରି ଜାଣିବି ମୁଇଁ ତ ଏମିତି ପିଟା ଜାଗାରେ ରହିଯାଉଛେ। ଗାଁର ପବ୍ଲିକ ୱାର୍ଡ଼ ୱାର୍ଡ଼ ଏନ୍ତା ସେନ୍ତା ବୋଲି କହିଲେ ତ କେନ୍ ଅଫିସର ଆସିଲେ ବୋଲିକି ଯାଇକରି ବେଠେଇ ଦେଖି। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ। ତାହା କ'ଣ ଏଭଳି ମଣିଷକୁ ବଞ୍ଚିବା ପାଇଁ ସାହାରା ହୋଇପାରେ? ସରକାର ତୁରନ୍ତ ଏଭଳି ଅସହାୟ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।